ଭାଇ ଗୋଟେ କଥା କହିବି ଖରାପ ଭାବିବେନି। କହୁନାହାନ୍ତି। ଆପଣଙ୍କର ଏପଟେ ବୋଧେ ଲୁଣ ରେଟ୍ ପ୍ରବଳ। ହଁ ଲୁଣ କିଣିବାକୁ ପଇସା ନାହିଁ ଆଉ ସେଇଥିପାଇଁ ଚିକେନ ଝୋଳଟା ଅଲଣା ଲାଗୁଛି। ଚିକେନ ଝୋଳଟା ତ ଅବାଗିଆ ଲାଗୁଛି। ପୁଣି ଆମର ମଟନ ଝୋଳ ଟିକେ ये चट्टू सार के पाखे मटन पीस खाइबा ପାଇଁ ପଇସା ନାହିଁ ତାକୁ ଟିକେ ଦୟା କର ମଟନ ଝୋଳ ଟିକେ ଦେଇ ଦିଅ। ये भाई କେତେ ଟଙ୍କା ହେଲା? 120 ମାନେ 120 रुपीस। अच्छा ନିଅ 500 ଟଙ୍କା। 500 ଟଙ୍କା କଣ ଦେଉଛ ଯେ ଚେଞ୍ଜ ଦିଅ। ମୁଁ ଜାଣିଥିଲି ଛୋଟ ଦୋକାନଟା ନା ବେପାର ପତ୍ର ହଉନଥିବ ଚେଞ୍ଜ କୋଉଠୁ ଆଣିବ? ଦିଅ ଦିଅ ଚେଞ୍ଜ ଅଛି। ହଁ ନିଅ। ଭାଇ କେତେ କାଟେ କି? 120। 120